ସେ ଫଟୋ। ହ୍ୟାଲୋ ହାଇ ନମସ୍ତେ, ମୁଁ ବବିତା ଆପଣମାନଙ୍କୁ ୱେଲକମ୍ କରୁଛି ଆଜିର ବ୍ଲଗ୍କୁ। ତ ଚାଲନ୍ତୁ ଯିବା, ଏବେ ତ ଜାଣିଥିବେ ଆପଣମାନେ ରାକ୍ଷୀ ପାଖେଇ ଆସୁଛି। ତ ଏଠି ଗୋଟେ ଆମ୍ବା ଗାଁରେ ରାକ୍ଷୀ ବଜାର ଗୋଟେ ପଡ଼ିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏ ବର୍ଷ ରାକ୍ଷୀ ନୂଆ ନୂଆ କ'ଣ ଆସିଛି। ତ ଆଜିର ବ୍ଲଗ୍ରେ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ଚାଲନ୍ତୁ ଏବେ ଆମ ସହିତ ଚାଲ। ତ ଏଇଟା ହେଉଛି ଆମ୍ବା ଗାଁ ଗୋଲେଇ ମାର୍କେଟ ଅଛି ସାଇଡ଼୍ରେ, ଦେନ୍ ତାର ଫଣ୍ଟରେ ହିଁ ପଡ଼ିଛି ରାକ୍ଷୀ ମାର୍କେଟ। ଇସ୍ପାତ ରାକ୍ଷୀ ବଜାର। ତ ଆମେ ଗୋଟେ ଦୋକାନରୁ ଚାରିଟା ରାକ୍ଷୀ କିଣିଲୁ। ରାକ୍ଷୀ ବି ବହୁତ ରେଟ୍ ଅଛି ଏକ୍ଚୁଆଲି କହିବାକୁ ଗଲେ, ନୂଆ ତ କିଛି ଲାଗୁନି, ସବୁ ସେମ୍ ସେମ୍ ହିଁ ଲାଗୁଛି। ଚାଲନ୍ତୁ ଆଉ ଗୋଟେ ଦୋକାନ ଦେଖିବା କ'ଣ ଅଛି କ'ଣ ନାହିଁ। କେତେ ଦେଖିଲେ ଆପଣମାନେ ଏଠି ରାକ୍ଷୀ ବଜାରରେ କେତେ ଭେରାଇଟିର ସବୁ ରାକ୍ଷୀ ମିଳୁଥିଲା, ଛୁଆମାନଙ୍କ ପାଇଁ କାର୍ଟୁନ୍ ଟାଇପ୍ର ବି ରାକ୍ଷୀ ମିଳୁଥିଲା। ଆଉ ରାକ୍ଷୀ ତରି ଅଛି, କେତେ ଦିନ ଆସିକି କିଣିକି ଯାଆନ୍ତୁ, ଭଲ ଭଲ ରାକ୍ଷୀ ଭାଇମାନଙ୍କୁ ଦିଅନ୍ତୁ ଗିଫ୍ଟ, ଆଉ ପଇସା ରୋଜଗାର କରନ୍ତୁ ରାକ୍ଷୀରେ। 50 ଟଙ୍କିଆ 100 ଟଙ୍କିଆ ରାକ୍ଷୀ କିଣିକି 500 1000 ଟଙ୍କା ଇନକମ୍ କରନ୍ତୁ।
तो थारे आसंतु तो आजर ब्लॉग ता एक्चुअली राखी बजार ता केमते लागला प्लीज जणैबे लाइक शेयर कर देबे चैनल सब्सक्राइब कर देबे ता पछि ते बेल आइकन टच कर देबे हम रोज थैंक यू टाटा बाय बाय।